ଅଭିନେତା ଶ୍ରୀତମ ଦାସଙ୍କ ବସ୍ତିରେ କରୋନା ସଚେତନତା। ଆଜି ଭୁବନେଶ୍ୱର ଶୈଳଶ୍ରୀ ବିହାର ନାରାୟଣ ବସ୍ତିରେ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ ଏବଂ ଏକ ଛୋଟା କଦମ ସହଯୋଗରେ ସମାଜସେବୀ ଶ୍ରୀତମ ଦାସ ବସ୍ତି ବାସିନ୍ଦା ଏବଂ ତାଙ୍କ ପିଲାମାନଙ୍କୁ କରୋନା ଓ ଡେଙ୍ଗୁ ରୋଗ ବିଷୟରେ ସଚେତନତା କରିବା ସହ ପିଲାମାନଙ୍କୁ ମାସ୍କ, ସାନିଟାଇଜର, ଫିନାଇଲ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ସଙ୍ଗେ ସଙ୍ଗେ ବସ୍ତିରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଯେ ବର୍ତ୍ତମାନ ଯେମିତି କରୋନା ମହାମାରୀ ସଂକ୍ରମିତ ହେଉଛନ୍ତି, ତାପରେ ଡେଙ୍ଗୁ ବର୍ତ୍ତମାନ ଆସିଛି, ମାନେ ବସ୍ତିକୁ ଆସିଛନ୍ତି, କ'ଣ କ'ଣ କେମିତି ସବୁ ତାଙ୍କୁ ସଚେତନ କଲେ ଆପଣ? ମୁଁ ତ କହିବି, ନାରାୟଣୀ ବସ୍ତି ଏଇଟା। ନାରାୟଣୀ ବସ୍ତିରେ ନାରାୟଣ ଲକ୍ଷ୍ମୀ ଭଳି ସବୁ ଛୁଆମାନେ ଏଠି ଅଛନ୍ତି। ଏତେ ସୁନ୍ଦରିଆ ସୁନ୍ଦରିଆ ଛୁଆମାନେ ଅଛନ୍ତି ଏବଂ ଏ ଜାଗାରେ ବେସିକାଲି ହେଉଛି ଆୱାରନେସ୍ର ହେଉଛି କମ୍ ଅଛି। ତେଣୁ ପିଲାମାନଙ୍କୁ ଡେଙ୍ଗୁ ବାବଦରେ ହେଉଛି ଆୱାରନେସ୍ ଆମେ କରେଇଲୁ ଏବଂ ତୃତୀୟ ଲହରର ସମ୍ଭାବ୍ୟ କାରଣ ଯୋଗୁରୁ ଆମେ ପିଲାମାନଙ୍କୁ ସାନିଟାଇଜେସନ୍ ଆଉ ସୋସିଆଲ ଡିଷ୍ଟାନ୍ସ ଏବଂ ବିଭିନ୍ନ କଥା ହେଉଛି ତା ଭିତରେ ଆମେମାନେ କହିଲୁ। ଏବଂ ଏବେ ଯେପରି ଭାବରେ ଯେଉଁ ଅକ୍ସିଜେନର ଅଭାବରୁ ବହୁତ ଲୋକ ହେଉଛି ଆମକୁ ଛାଡ଼ି ଚାଲିଗଲେ, ସେଇଥିପାଇଁ ଆମେ ପ୍ଲାଣ୍ଟେସନ୍ କରିବା ପାଇଁ ପିଲାମାନଙ୍କୁ ଗୋଟେ ଅବିକାଠୁ ଆମେ ହେଉଛି ଶିଖାଉଛୁ ଯେ ସେମାନେ ପ୍ଲାଣ୍ଟେସନ୍ କେମିତି ଭାବରେ କରନ୍ତୁ। ଏବଂ ଆଉ ଗୋଟେ ଭଲ କଥାଟା ହେଉଛି, ଯେହେତୁ ଏଇଟା ସ୍ଲମ୍ ଏରିଆ, ଝିଅମାନେ, ବେସିକାଲି ଗ୍ରୋଇଂ ଝିଅମାନେ, ସେମାନେ ପ୍ୟାଡ଼ର ବ୍ୟବହାର ହେଉଛି ବହୁତ କମ୍ କରୁଛନ୍ତି। ତାଙ୍କ ପାଖରେ ସେ ତାର ପ୍ରଚଳନ କରିବା ପାଇଁ ତାଙ୍କୁ ଆମେ ମଧ୍ୟ ପ୍ୟାଡ଼ର ବ୍ୟବସ୍ଥା କରିଛୁ, ତାଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ତାଙ୍କୁ ଆୱାରନେସ୍ କରିବା ବଦଳରେ ଆମେ ଖାଲି ଗୋଟେ ଥର ସଫାସଫି କରିଦେଇ ଚାଲିଗଲେ ତ ହେବନି। ସେମାନେ କେମିତି ନିଜେ ଶିଖିକି ନିଜ ଏରିଆକୁ ଯେତେବେଳେ ହେଉଛି ସଫା କରିବେ, ତାହେଲେ ଯେ ଆମର ହେଉଛି ମଟୋ ହେଉଛି ଆମେ ହେଉଛୁ ସକ୍ସେସଫୁଲ୍ ହେଲୁ। ସଚେତନ କଲେ, କ'ଣ କ'ଣ ତାଙ୍କୁ କହିକି ସଚେତନ କଲେ, କ'ଣ ବାଣ୍ଟିଲେ, କେମିତି ସେମାନେ ରହିବେ, ସଚେତନତା ଅବଲମ୍ବନ କରିବେ? ଆଜି ଆମର ପ୍ରଥମତଃ ଆମେ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ ତରଫରୁ ଆମେ ଆଜି ଆସିକି ଆଜି ପହଞ୍ଚିଛୁ ନାରାୟଣ ବସ୍ତିରେ। ଆମର ପ୍ରଥମ କାରଣ ହେଲା ଯେ ଆମେ ଏଠିକି ଆମେ ଆୱାର କରିବାକୁ ଆସିଛୁ ଡେଙ୍ଗୁ ବିଷୟରେ। ଆମେ ଆକ୍ଚୁଆଲି ଏଇ ବସ୍ତିକି ଆସିଥିଲୁ ଜଣେ ମଉସା ମାଉସୀଙ୍କୁ ସାହାଯ୍ୟ କରିବା ପାଇଁ। ସେ ଯେଉଁ ଆସିଥିଲୁ, ସେଠି ଆମେ ଦେଖିଲୁ ଯେ ବସ୍ତିରେ ବହୁତ ସାରା ମାନେ ଅପରିଷ୍କାର ଜିନିଷ, ଅଳିଆ ସବୁ ଗଦା ହେଇକି ପଡ଼ୁଛି। କେହି ଯତ୍ନ ନେଉନାହାନ୍ତି ବସ୍ତିର। ମାନେ ଏଇଠି ଯେଉଁଟାକି ମାନେ ଡେଙ୍ଗୁ ମାନେ ସୃଷ୍ଟି ହେବାର ଆଶଙ୍କା ଥିଲା। ତେଣୁ ଆମେ ଭାବିଲୁ ଯେ ଏ ବସ୍ତିକି ଆମେ ଭିଜିଟ୍ କରିବା, ଯାଇକି ଆମେ ସେଠି କିଛି ଖାଇବା ବା ଭୁବନେଶ୍ୱରରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର। ତା ସହିତ ଗୋଟେ ପ୍ରୋଗ୍ରାମ ଏମିତି ରଖିବା ଛୋଟ ଛୁଆ